ଭାଉଜକୁ ଡାହାଣୀ ବୋଲି ସନ୍ଦେହ କରି ଉଦୁ ଉଦିଆ ଖରାବେଳେ ଘରେ କେହି ନଥିବାର ସୁଯୋଗ ନେଇ ଘରେ ପଶି ଟାଙ୍ଗିଆରେ ହାଣି ଦିଗଡ଼ କଲା ଦିଅର। ପରେ ଟାଙ୍ଗିଆ ସହ ନିଜେ ଯାଇ ନିକଟସ୍ଥ ଥାନାରେ ଆତ୍ମସମର୍ପଣ ବି କଲା ଅଭିଯୁକ୍ତ ଦିଅର। ଆଜ୍ଞା, ସନ୍ଦେହ ଯେ କେମିତି ଭୟଙ୍କର ରୂପ ନେଇପାରେ ଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଘସିପୁରା ଥାନା ଖାଲପାଳ ପଞ୍ଚାୟତ ପାତନା ଗାଁରେ ଡାହାଣୀ ସନ୍ଦେହରେ ମହିଳାଙ୍କୁ ଟାଙ୍ଗିଆରେ ହତ୍ୟା କଲା ନିଜ ଦିଅର। ହତ୍ୟା ପରେ ଦୈତାରୀ ଥାନାରେ ଆତ୍ମସମର୍ପଣ କଲା ଅଭିଯୁକ୍ତ। ସୂଚନା ଅନୁଯାୟୀ ପାତନା ଗାଁର ସିଦ୍ଧ ମୁର୍ମୁଙ୍କ ପତ୍ନୀ ସୀତାଙ୍କୁ ସିଦ୍ଧଙ୍କ ସାନ ଭାଇ ଗଙ୍ଗା ଏକ ଟାଙ୍ଗିଆରେ ବିବତ୍ସ ଭାବରେ ହାଣି ହତ୍ୟା କରିଛି। କିଛିଦିନ ତଳେ ଗଙ୍ଗାଙ୍କ ସ୍ତ୍ରୀ ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ଭାଉଜ ସୀତା ଗୁଣି ଗାରେଡ଼ି କରି ଡାହାଣୀ ହୋଇଥିବା ନେଇ ସନ୍ଦେହ କରିଥିଲେ। ସ୍ତ୍ରୀଙ୍କ ମୃତ୍ୟୁର କିଛିଦିନ ପରେ ଗଙ୍ଗାଙ୍କ ପିଲାଙ୍କ ଦେହ ମଧ୍ୟ ଖରାପ ହେଉଥିବା ବେଳେ ଭାଉଜ ସୀତାକୁ ରାସ୍ତାରୁ ହଟେଇ ଦେବାର ସୁଯୋଗ ଖୋଜୁଥିଲେ ଦିଅର। ଶେଷରେ ଆଜି ଘରେ କେହି ନଥିବାର ସୁଯୋଗ ନେଇ ସୀତାଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା ଅଭିଯୁକ୍ତ। ହତ୍ୟା ପରେ ଦୈତାରୀ ଥାନାରେ ଆତ୍ମସମର୍ପଣ କରିବା ପରେ ଦୈତାରୀ ଥାନାରୁ ଖବର ପାଇ ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ଅଧିକ ତଦନ୍ତ ଆରମ୍ଭ କରିଛି। ଘରେ ଥିଲା କ'ଣ ଗୋଟେ କାମ ଦାମ କରୁଥିବ, ସେ ଆସି ମୁଁ ଖୁଡ଼ିକୁ ସିଧା ଟାଙ୍ଗିଆରେ ହାଣି ଦେଇଛି। ଆଉ ଆମେ ବି ଦେଖିନୁ, ପଛରେ ଆସି ଥରେ ଚିତ୍କାର କରୁଥିଲା, ମୁଁ ଦୌଡ଼ିଲା ବେଳକୁ ହେରା ଦେଖିଛି ମୋ ଖୁଡ଼ିଟା ପଡ଼ିଛି, ମୋ ଦାଦା କିନ୍ତୁ ସେଇଠି ନାହିଁ। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। Mahadev Greens Luxury Apartments, visit today.